যেটা নির্বাচন আসিছে নিশ্চিত ভাবে গোটে রাজনৈতিক বাতাবরণ উষ্ম যা বি হলে হয়েছি কিন্তু রাজনগর নির্বাচন মন্ডলী বর্তমান পর্যন্ত কংগ্রেস এবং বিজেপি তার প্রার্থী সিলেক্ট করে পানি কিন্তু যে চর্চা লাগি রয়েছিল যে বর্তমান যেহেতু সাংসদ প্রার্থী মধ্য রাজনগর নির্বাচন মন্ডলী আপন মানে আমি দেখু যে গোটে যেহেতু চা দোকানে চর্চা হচ্ছে রাজনগর নির্বাচন মন্ডলী বর্তমান সাংসদ প্রার্থী পাইছে বিজু জনতা দল তা ছড়া কংগ্রেস কালি ঘোষণা করেছি আর ভারতীয় জনতা পার্টি মধ্য ঘোষণা করে সারিছে সাংসদ প্রার্থী কিন্তু বিধায়ক বর্তমান পর্যন্ত দুইটি দল কংগ্রেস আর বিজেপির বর্তমান পর্যন্ত ফাইনাল হয়ে পার নাই কোন এমনি আশা আশঙ্কা রয়েছে রাজনগর নির্বাচন মন্ডলী যেত ডিলিমিটেসন পরে 2009 পরঠারু রাজনগর নির্বাচন মন্ডলী পট্টামুন্ডাই এবং রাজনগর ব্লক দুইটা কু নেই রাজনগর নির্বাচন মন্ডলী হল সেই দিন ঠারু রাজনগর নির্বাচন মন্ডলী রাজনৈতিক মানচিত্রের ওড়িশার এক স্বতন্ত্র পরিচয় অছি রাজনগর নির্বাচন মন্ডলী বহু জ্ঞানীগুণী এটি প্রতিনিধিত্ব করিবার সুযোগ মধ্য দেইছন্তি এটি রাজনগর নির্বাচন মন্ডলী বর্তমান সুদ্ধা বিজেডি তাঙ্কর প্রার্থী ফাইনাল করে সারিছি কংগ্রেস এবং বিজেপি এপর্যন্ত সুদ্ধা তাঙ্কর প্রার্থী পত্র প্রার্থী ঘোষণা করে না বর্তমান সুদ্ধা যা রাজনগর পট্টামুন্ডাইর লোক মুড অছি আপন মানে দেখুথিবে এটি লোক সমস্যা বহুত কিছু অছি কেন্দ্রাপড়া জেলার পট্টামুন্ডাই এক ব্যবসায়িক পেণ্ঠস্থলী এটি লোকঙ্কর বহুত কিছু সমস্যা অছি কলকারখানা বিহীন কেন্দ্রাপড়া সমস্যা রয়েছে আপনার সচেতন ভোটার বর্তমান পর্যন্ত কেমতি কোন রাজনৈতিক মাহল আপনার দেখুছেন ରାଜନୈତିକ ମାହୋଲ ବହୁତ ସରଗରମ ହୋଇଗଲାଣି କିନ୍ତୁ ଏ ପର୍ଯ୍ୟନ୍ତ କଂଗ୍ରେସ ବିଜେପି ତାର ବିଧାନସଭା ପ୍ରାର୍ଥୀ ଦେଇନାହିଁ ପଟ୍ଟାମୁଣ୍ଡେଇର ସମସ୍ୟା ବହୁତ ଅଛି କିନ୍ତୁ କୌଣସି ଲୋକ ପଟ୍ଟାମୁଣ୍ଡେଇର ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି ପଟ୍ଟାମୁଣ୍ଡେଇର ଅନେକ ସମସ୍ୟା ରହିଛି ସମସ୍ୟା କେହି ଧ୍ୟାନ ଦେଉନାହାନ୍ତି ଆପଣ ଦୋକାନ ସବୁଦିନ ଚର୍ଚ୍ଚା ହେଉଛି ସମସ୍ତେ ସବୁ ଦଳ ଲୋକ ଆସୁଛନ୍ତି କ'ଣ ଦେଖୁଛନ୍ତି ଚର୍ଚ୍ଚା ତ ହେଉଛି କିଛି ସେ ସମସ୍ତେ ଇଏ କରିକି ରହୁଛନ୍ତି ସେଇଭଳି ପ୍ରକାର ଆଉ ସବୁଆଡ଼ୁ ଗୋଟେ କଥା ଯେ ଚର୍ଚ୍ଚା ଯେ ରାଜନୈତିକ ବାର୍ତ୍ତାବରଣ ନିଶ୍ଚିତ ଭାବରେ ସରଗମ ଗରମ ରହିଛି ସମସ୍ତଙ୍କର ଭିତରେ ରାଜନୈତିକ ଚର୍ଚ୍ଚା ନିର୍ବାଚନ ପାଖେଇ ଆସିଲା ଆପଣ ଜଣେ ସଚେତନ ଲୋକ କ'ଣ ରାଜନୈତିକ ସ୍ଥିତି ବର୍ତ୍ତମାନ ରାଜନଗର ଆଗାମୀ ସାଧାରଣ ନିର୍ବାଚନ ପାଇଁ ଯେଉଁ ରାଜନୈତିକ ମହାଭାରତ ଆରମ୍ଭ ହୋଇଛି ସେହି ରାଜନୈତିକ ମହାଭାରତରେ ରାଜନଗର ନିର୍ବାଚନ ମଣ୍ଡଳୀ ବିଶେଷ କରି ପଟ୍ଟାମୁଣ୍ଡେଇର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି ଏ ମହାଭାରତରେ ବହୁ ଦକ୍ଷ ଯୋଦ୍ଧା ଓହ୍ଲାଇଛନ୍ତି କିନ୍ତୁ ଯୁଦ୍ଧର ସ୍ଥିତି ସ୍ପଷ୍ଟ ହୋଇନି କି ଯୁଦ୍ଧର ଚିତ୍ର ସ୍ପଷ୍ଟ ହୋଇନି ଏଇଥିପାଇଁ ଯେ ଦୁଇଟି ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପକ୍ଷରୁ ବିଧାନସଭା ପ୍ରାର୍ଥୀ ଘୋଷଣା କରାଯାଇନାହିଁ କେବଳ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନଗରର ଅଭିଜ୍ଞ ଯୁବ ବିଧାୟକ ପୁନରାୟ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଏବଂ ସିଏ ତାଙ୍କ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି କିନ୍ତୁ ପ୍ରଚାର ଚାଲିଛି ବିଜୁ ଜନତା ଦଳ ପ୍ରଚାର ଆରମ୍ଭ କରିଦେଲାଣି କିନ୍ତୁ ପ୍ରାର୍ଥୀ ନାହିଁ ସଚେତନ ଲୋକ କିଛି ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି ଟିକେ ନିଶ୍ଚିନ୍ତ ଭାବେ ମତ ନେବା ଯେ ଯେତେବେଳେ ସାର୍ ଗୋଟେ ନିଶ୍ଚିନ୍ତ ଭାବରେ ପଟ୍ଟାମୁଣ୍ଡାଇ ଗୋଟେ ସଚେତନ ଜ୍ଞାନୀଗୁଣୀର ଜାଗା ଏ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରାଜନୈତିକ ମହଲ ଦେଖୁଛନ୍ତି କେଉଁ ଜିନିଷଟାକୁ ଲୋକ ବେଶୀ ପ୍ରାଥମିକତା ଦେଉଛନ୍ତି ଯେ ବିକାଶମୂଳକ କାମ ପାଇଁ ନା ନେତାଙ୍କୁ ଚଏସ୍ କରୁଛନ୍ତି ଦଳକୁ ଚଏସ୍ କରୁଛନ୍ତି ଦଳ ପ୍ରତି ଏମିତି କ'ଣ ଆଗ୍ରହ ଲୋକଙ୍କର ଦଳ ପ୍ରତି ଆଗ୍ରହ କ'ଣ ଏଠି ଯଦିଓ କିଛି ବାତାବରଣ ବିଜେପିର ଅଛି କିନ୍ତୁ ତାଙ୍କର ଗ୍ରାସରୁଟ୍ରେ ଭୋଟ କରିବା ପାଇଁ ତାଙ୍କର ଲୋକ ନାହାନ୍ତି ବିଜୁ ଜନତା ଦଳ ସେଥିରେ ମାହିର ଯେତିକି ତାଙ୍କର ଗ୍ରାସରୁଟ୍ ଏଇଟା ବହୁତ ଷ୍ଟ୍ରଙ୍ଗ ଯେତେବେଳେ ଭୋଟ ଆରମ୍ଭ ହୋଇଯିବ ତାଙ୍କୁ ଅଟକାଇବା ଭାରି କଷ୍ଟ ହେବ ଭାବରେ ଗୋଟେ ରାଜନୈତିକ ମାହୋଲ ଗୋଟେ ସରଗରମ ହେଲାଣି ସାର୍ କ'ଣ କିଭଳି ଭାବରେ ଚର୍ଚ୍ଚା ରହିଛି ନା ପଟ୍ଟାମୁଣ୍ଡେଇ ଗୋଟେ ସଚେତନ ନାଗରିକମାନଙ୍କର ଅଞ୍ଚଳ ଏଠି ଲୋକମାନେ ନେତାଙ୍କର ଅଭିଜ୍ଞତାକୁ ଦେଖି ଭୋଟ ଦେବେ ଏଇ କୌଣସି ରାଜନୈତିକ ଦଳର ପ୍ରଭାବ ପ୍ରତ୍ୟାରା ସେମିତି କିଛି ନାହିଁ ଯେହେତୁ ଏଠି ଏଥର ଲୋକସଭା କ୍ଷେତ୍ରରେ ଜଣେ ପଟ୍ଟାମୁଣ୍ଡେଇ ରାଜନଗର ଅଞ୍ଚଳର ପିଲାକୁ ଦିଆଯାଇଛି କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ବାପା ଜଣେ ବିଜ୍ଞ ରାଜନୀତିଜ୍ଞ ଥିଲେ ସିଏ ମଧ୍ୟ ପୂର୍ବତନ ଏଠି ବିଧାୟକ ଥିଲେ ତାଙ୍କ ପ୍ରତି ଲୋକଙ୍କର ସମର୍ଥନ ବହୁତ ଅଧିକା ଅଛି ପଟ୍ଟାମୁଣ୍ଡେଇ ଲୋକ ସବୁବେଳେ ଗୋଟେ ଅଭିଜ୍ଞତା ଅଧିକା ଥାଏ ତେବେ ଚିନ୍ତାଧାରା କ'ଣ ରହୁଛି ଯେ ରାଜନୀତି କିଭଳି ବାତାବରଣ ରହିଛି ଭାଇନା ମୁଁ ପଲିଟିକାଲ ଲୋକ ନୁହେଁ ସାଧାରଣ ଭୋଟର ହିସାବରେ କ'ଣ ମତ କ'ଣ ଚାହାନ୍ତି ଆପଣ ଗଣତନ୍ତ୍ରର ଯୋଉ ଇଏରେ ମଜା ନେବାର ଅଛି ଆଉ କିଛି କହିପାରିବେ କ'ଣ ମଜା ନେଉଛନ୍ତି ଆପଣ କେମିତି କ'ଣ ମଜା ଦୁଇଟା ପ୍ରାର୍ଥୀ ଡିକ୍ଲାର ହେଲା ପରେ ଆଉ ଟିକେ ମଜା ବଢିବ ଏବେ କିଛି ଜଣାପଡ଼ୁନି ଆମେ ଦେଖୁଛେ ଯେ ଆପଣଙ୍କ ପାଖରେ ତ ସବୁଆଡ଼େ ଭିଡ଼ ଲାଗି ରହିଛି କିଭଳି ଭାବେ ବର୍ତ୍ତମାନ ରହିଛି ପଟ୍ଟାମୁଣ୍ଡେଇ ରାଜନଗରର ନିର୍ବାଚନ ବାତାବରଣ ଏପର୍ଯ୍ୟନ୍ତ ବାତାବରଣ କିଛି ସରଗରମ ହେଇନାହିଁ କାରଣ
କଂଗ୍ରେସ ଏ ପର୍ଯ୍ୟନ୍ତ ତାର କ୍ୟାଣ୍ଡିଡେଟ୍ ଦେଇ ନାହିଁ ସେଇ ନାହିଁ କିଛି ସରଗରମ ହେଇନାହିଁ ସମସ୍ତଙ୍କର ଗୋଟେ ଯେହେତୁ ଦୁଇଟି ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନି ତାପରେ ବି ସଚେତନ ଭୋଟର ତାଙ୍କର ମତ ଯେହେତୁ ପଟ୍ଟାମୁଣ୍ଡେଇର ଏବଂ ରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ କଥା ଚିନ୍ତା କରି ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବେ ତାଙ୍କର ମତାମତ ରଖୁଛନ୍ତି କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପଟ୍ଟନାୟକ ସହ ସନ୍ତୋଷ ପଣ୍ଡା କନେକ୍ଟ ହୋଇଛନ୍ତି।